ଗତକାଲି ଗୋଟିଏ ପବିତ୍ର ଦିନରେ ଘୋଷଯାତ୍ରା ଦିନ ଆମର ପ୍ରିୟ ନେତା ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନୂଆ କାର୍ଯ୍ୟଭାର ମିଡ଼ିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମମାନଙ୍କୁ ଦେଇଛନ୍ତି ଏବଂ ତା ସହିତ ବି ସଂପୃକ୍ତ ବାବୁ ଯାହାଙ୍କୁ କି ଆମର ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟେରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତା ସହିତ ମଧ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ଏବଂ ଷ୍ଟେଟ ସ୍ପୋକ୍ସ ପର୍ସନ ଭାବରେ ମଧ୍ୟ କମିଟି ଡିକ୍ଲାର ହୋଇଛି ଏବଂ ପିଆରଓ ଭାବରେ ମଧ୍ୟ ସୁକାନ୍ତ ବାବୁଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମିଡ଼ିଆ ସେଲ୍ ମଧ୍ୟ ଗଠନ କରାଯାଇଛି ଯେଉଁଥିରେ କି ଲେନିନ ବାବୁ ବି ଅଛନ୍ତି, ପ୍ରିୟବ୍ରତ ବାବୁ ଅଛନ୍ତି, ସ୍ୱୟଂ ବାବୁ ବି ଅଛନ୍ତି। ତେଣୁକରି ଆମେ ବିଗତ ଦିନରେ ବି ଆମର ମିଡ଼ିଆ ସେଲ୍ ଥିଲା ଏବଂ ମିଡ଼ିଆ ସେଲ୍ ବି ବହୁତ ଭଲ ଭାବରେ କାମ କରୁଥିଲେ ଏବଂ ଏଇ ଯେଉଁ ମିଡ଼ିଆ ସେଲ୍ ଏବେ ହୋଇଛି ସେ ମିଡ଼ିଆ ସେଲ୍ ଜରିଆରେ ଆମେ କେମିତି ଆହୁରି ଅଧିକ ଆମ ଦଳକୁ କ୍ରିୟାଶୀଳ କରିପାରିବୁ ସେଥିପାଇଁ ଆମର ଉଦ୍ୟମ ରହିବ ଏବଂ ସବୁବେଳେ ଉଦ୍ୟମ ରହିବ କି ଲୋକଙ୍କ କଥାକୁ କିପରି ଆମେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ି ପାରିବୁ। ଯେଉଁ କାମ ଆମେ ଗତ 24 ବର୍ଷ ଭିତରେ କରିଆସୁଥିଲୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ପାଇଁ ସେ ଲଢ଼େଇ ଆମର ତ ଜାରି ରହିବ ଏବଂ ତାକୁ ସଫଳତାର ଭାବରେ ହାସଲ କରିବା ପାଇଁ ମିଡ଼ିଆ ସେଲ୍ର ଯାହା ବି ଭୂମିକା ରହିବ ତାକୁ ଆମେ ପାଳନ କରିବୁ। ବାକି ଯେଉଁ ନୂଆ କମିଟି ବିଜୁ ଜନତା ଦଳର ଷ୍ଟେଟ୍ କମିଟି ଡିସଲ୍ଭ ହୋଇଛି, ନବୀନ ବାବୁ ତାକୁ ଡିସଲ୍ଭ କରିଛନ୍ତି ଏବଂ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ନୂଆ ଷ୍ଟେଟ୍ କମିଟି ଗଠନ କରିବେ।